ସମସ୍ତେ ଆମେ ଶୋକ ଦିବସ କଲୁ ଏଇନା ଭାରତ ବର୍ଷର ଗର୍ବ ନୁହଁ ପୃଥିବୀର ଗର୍ବ ଟାଟାକୁ ସେ 7,00,000 କୋଟିରେ ନେଇ ପହଞ୍ଚାଇଛନ୍ତି ଲକ୍ଷ ଲକ୍ଷ ଲୋକଙ୍କୁ ସେ ନିଯୁକ୍ତି ଦେଇଛନ୍ତି ଭାରତ ବର୍ଷରେ ଭାରତ ବାହାରେ ଅପୂର୍ବ ଥିଲେ ସେ ଭାରତ ବର୍ଷର ରତ୍ନ ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ଆଜି ତାଙ୍କ ପାଇଁ ଶୋକ ପ୍ରାର୍ଥନା କରିଛୁ ହେ ଜଗନ୍ନାଥ ହେ ଆଲ୍ଲା ହେ ଯୀଶୁ ହେ ଦକ୍ଷିଣ ଚଣ୍ଡୀ ହେ ଲକ୍ଷ୍ମୀ ତା ଆତ୍ମାର ସଦ୍ଗତି କରନ୍ତୁ ଧନ୍ୟବାଦ।